ଗଣଦୁଷ୍କର୍ମ ମାମଲାରେ ଯେଉଁ 4 ଜଣ ଦୋଷୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଫାଶୀର ଡେଟ୍ ଗଡ଼ିଯାଇଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କୁ କଷ୍ଟ ଭଲ ଭାବରେ ହୋଇଛି, ଆଉ ଡେଟ୍ ଏପର୍ଯ୍ୟନ୍ତ ବି କୌଣସି ଡିକ୍ଲାର କରିନାହାନ୍ତି ସୁପ୍ରିମକୋର୍ଟ। ସେଥିପାଇଁ ବି ସମସ୍ତେ ୱେଟ୍ରେ ଅଛନ୍ତି, କିଛି ଲୋକ ବି ନାଇଁ ମନରେ ନେଇ ଆସିଲେଣି ଭାବନା, ନାଇଁ ସେମାନଙ୍କୁ ଫାଶୀ ହେବନି, କାରଣ ସୁପ୍ରିମକୋର୍ଟ କୌଣସି ଡିସିସନ୍ ଦେଉନାହାନ୍ତି, ଡେଟ୍ ଉପରେ ଡେଟ୍ ଗଡ଼େଇ ଚାଲିଛନ୍ତି। ତ ଆହୁରି ବି ବହୁତ ପ୍ରକାର କଥା ଉଠୁଛି, କାରଣ ଆ ଭିତରେ ରାଜନୀତିକୁ ନେଇକି ଖେଳାଯାଉଛି ବୋଲି କଥା ବି ମଧ୍ୟ ଉଠୁଛି। ପୁଣି ଦିଲ୍ଲୀରେ ବର୍ତ୍ତମାନ ଇଲେକ୍ସନ୍ ଅଛି, ସେଥିପାଇଁ ବି ଲେଟ୍ ହୋଇପାରେ ଫାଶୀ ବୋଲି ସେ କଥା ବି ଉଠୁଛି। ତ ସେପଟେ 4 ଜଣ ଦୋଷୀଙ୍କର ତ କଥାକୁ ନେଇକି ବହୁତ ପ୍ରକାର ଆସୁଛି, କାରଣ ସେମାନଙ୍କର ଡ୍ରାମା, ନୂଆ ଡ୍ରାମା ପ୍ରତ୍ୟେକ ଦିନ ଚାଲୁଛି। ତ ସେପଟେ ବି ନିର୍ଭୟାଙ୍କ ମା' ଯୁକ୍ତି ବାଢ଼ିଥିଲେ କି ନାଇଁ, ଯାହାର କେସ୍ ସରିଯାଇଛି, କମ୍ପ୍ଲିଟ୍ ସରିଯାଇଛି, ତ ତାକୁ ଫାଶୀ ଦିଆଯାଉ, କିନ୍ତୁ ସୁପ୍ରିମକୋର୍ଟ କୌଣସି ଅର୍ଡ଼ର ଦେଇନାହାନ୍ତି ଏ ବିଷୟରେ। କହିଛନ୍ତି ନାଇଁ, ଯେହେତୁ ସେମାନେ ସେମ୍ ଦୋଷ କରିଛନ୍ତି, ତାଙ୍କୁ ଗୋଟିଏ ଦିନରେ ଗୋଟିଏ ପ୍ରକାର ଫାଶୀ ଦିଆଯିବ, କେବେ ବି ଅଲଗା ଅଲଗା ଫାଶୀ ଦିଆଯିବନି। ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷ, ତିହାର ଜେଲ୍ କର୍ତ୍ତୃପକ୍ଷ ବି ସିଏ ବି ଯୁକ୍ତି ବାଢ଼ିଥିଲେ, ବଟ୍ ସୁପ୍ରିମକୋର୍ଟ ତାଙ୍କ ଜିଦରେ ଅଟଳ ରହିଛନ୍ତି। ସେ କହିଛନ୍ତି ଆଇନକୁ ଆମେ ସମ୍ମାନ ଦେବୁ, କେବେ ବି ଆଇନ ବିରୁଦ୍ଧରେ ଆମେ ଯାଇପାରିବୁନୁ। ତ ଆଜି ବର୍ତ୍ତମାନ ଆହୁରି ଗୋଟେ ନ୍ୟୁଜ୍ ଆସିକି ପହଞ୍ଚି ଯେ ନିର୍ଭୟାଙ୍କ ମାଆକୁ ବାଧିଲା ଭଳିଆ କଥା ବହୁତ ଆକ୍ଷେପ କରିକି କହିଛନ୍ତି 4 ଜଣ ଓକିଲ ଯେଉଁ ସେ ଦୋଷୀଙ୍କର ଅଛନ୍ତି। ସେମାନେ କହିଛନ୍ତି ଯେ ଜଣଙ୍କ ପାଇଁ ଆଉ 4 ଜଣ କଷ୍ଟ ପାଇପାରିବେନି, ମାନେ ମୁଁ ତାଙ୍କ ମାଆମାନଙ୍କ କଥା କହୁଛି, ନିର୍ଭୟାଙ୍କ ମାଆଙ୍କ ଆଖିର ଲୁହ ପାଇଁ ଆଉ 4 ଜଣ ଦୋଷୀଙ୍କ ମାଆ, ତାଙ୍କ ଆଖିରୁ ଆମେ ଲୁହ ଦେଖିପାରିବୁନୁ। ନିଶ୍ଚିତ ଭାବରେ କେବେ ବି ଫାଶୀ ନ ହେବା ପାଇଁ ଓକିଲମାନେ ଯୁକ୍ତି ବାଢ଼ିଛନ୍ତି। ତ ନିର୍ଭୟା ମାଆଙ୍କୁ ଏଇ କଥା ବହୁତ ଜୋରେ ଶକ୍ତ କଥା ବାଧିଛି, ବଟ୍ ତଥାପି ସିଏ ବହୁତ ମାନେ ଅଛନ୍ତି, ଶକ୍ତ ଅଛନ୍ତି, କହିଛନ୍ତି ନାଇଁ ମୁଁ ମୋ ଝିଅ ଶେଷ ପର୍ଯ୍ୟନ୍ତ ଲଢ଼ିବି, 7 ବର୍ଷ ହେଲା ଯେହେତୁ ଲଢ଼ି ଆସୁଛି, ଆଗକୁ ବି ମୁଁ ଲଢ଼ିବି, ଆଉ ନିଶ୍ଚିତ ଭାବରେ ମୋତେ ସଫଳ ହିଁ ମିଳିବ, କାରଣ ପରିଶ୍ରମର ଫଳ କେବେ ବି ପାଣି ଫୁଟକା ଭଳିଆ ଫାଟିଯିବନି, ମୋତେ ନିଶ୍ଚିତ ଭାବରେ ମିଳିବ, ନ୍ୟାୟ ମିଳିବ, ଆଉ ମୋ ଝିଅକୁ ବି ଶାନ୍ତି ମିଳିବ, ତା ଆତ୍ମାକୁ। ତ ଏମିତି ସବୁ ସଂଘର୍ଷ କଥା ଭିତରେ ରହିଛି, ତ କଥା କୌଣସି ଡିସିସନ୍ ଏପର୍ଯ୍ୟନ୍ତ ହୋଇପାରୁନି, ନେକ୍ସଟ ଫାଶୀ ଡେଟ୍ ଏପର୍ଯ୍ୟନ୍ତ ଡିକ୍ଲାର କରିନାହାନ୍ତି ସୁପ୍ରିମକୋର୍ଟ, କେବେ କରିବେ ବି ସେମିତି କିଛି ଡିସିସନ୍ ଆସିନି। ତ ନ୍ୟୁଜ୍ ଆସିଲେ ମୁଁ ନିଶ୍ଚିତ ଭାବରେ କରେଣ୍ଟ ନ୍ୟୁଜ୍ ଦେବି। ତ କରେଣ୍ଟ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ବି କରନ୍ତୁ। ଯଦି ଆପଣମାନଙ୍କର ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।